ନମସ୍କାର, ମୁଁ ସକିବା ମୁସ୍ତାକ, ୱାର୍ଡ଼ ନମ୍ବର 64 କର୍ପୋରେଟର। ମ୍ୟାଡ଼ାମ୍, ସିଧା ଟିକେ ନେଇକି ଏଠି କହିବେ। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ମହରମ, ଯେଉଁ ଉତ୍ସର୍ଗୀକୃତ ଗୋଟେ ପର୍ବ ମହରମକୁ ନେଇକି କ'ଣ କହିବେ? କିଭଳି ଭାବରେ ଏଇ ପର୍ବକୁ ଅତି ଆନନ୍ଦର ଉଲ୍ଲାସ ସହିତ ଆମର ଧର୍ମାବଲମ୍ବୀମାନେ ସବୁ ଯେଉଁ କରୁଛନ୍ତି, ଉପାସ କରୁଛନ୍ତି, ସବୁ କଥା, ତ କିଭଳି ଭାବରେ ଧର୍ମ ଉପରେ ଆମର ଯେଉଁ ସାଧାରଣ ହିନ୍ଦୁ ଭାଇମାନେ ଜାଣିଲେ, ଏମାନେ ସବୁ କ'ଣ କେମିତି ଜାଣିପାରିବେ ପ୍ରକୃତରେ ମହରମ ପର୍ବଟା କ'ଣ? ମହରମ ପର୍ବ ହେଉଛି ଆମର ମୁସଲିମମାନଙ୍କ, ମୁସଲିମ ସମ୍ପ୍ରଦାୟ ଅଛନ୍ତି ଲୋକମାନେ, ତାଙ୍କର ହେଉଛି ସେଟା ଆମର ନୂଆ ବର୍ଷ ଏଇଟା। ଆଉ ଯେଉଁ ଆମର 9 ମହରମ, 10 ମହରମ, ଆମର ଯେଉଁ ଥିଲେ ହଜରତ ମହମ୍ମଦ ଯେଉଁ ଥିଲେ, ତାଙ୍କର ନାତି ଯେଉଁ ଥିଲେ, ନାତି ତାଙ୍କର ଯେଉଁ ହଜରତ ହୁସେନ, ହୁସେନ ଅଲି, ତାଙ୍କୁ ସେଦିନ ତାଙ୍କୁ ସେ ଯେଉଁ ଇଏ ହେଇଥିଲା ତାଙ୍କର, ସେଦିନ ସେ ଶାହାଦତ ପାଇଥିଲେ ସେ। ତ ଯେଉଁ ଭାବରେ ସେଥିପାଇଁ ଆମେ ସେଦିନ ଆମେ ମାନେ ଓଷା ରଖିକି, ଆମେ ତାଙ୍କୁ ମାନେ ଓଷା ରଖିକି, ଆମେ ସେଦିନ ଦୁଃଖର ଦିନ, ସେ ତାଙ୍କୁ ମାରିଥିଲେ, ତାଙ୍କର ଯେଉଁ ଥିଲେ, ତାଙ୍କୁ ମାରିଥିଲେ ତାଙ୍କୁ, ଆମେ ସେଦିନ ସେ ଦୁଃଖ ମନାଉଛୁ। ଦୁଃଖ ମାନେ ସେଦିନ ଆମେ ନମାଜ ପଢ଼ୁଛୁ, ଓଷା ରଖୁଛୁ, ଏସବୁ କାମ ସବୁ କରୁଛୁ। ବାସ୍ତବରେ ଏଇଟା କ'ଣ ସନ୍ଦେଶ ଦେଇଥାଏ ଆମ ସମାଜକୁ ପ୍ରତି? ଏଇ ଯେଉଁ ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଦିନକୁ ଦିନ ଯେଉଁଭଳି ଭାବରେ 64 ନମ୍ବର ୱାର୍ଡ଼ର ବର୍ତ୍ତମାନ ପ୍ରଗତି ଅଭିମୁଖେ ବର୍ତ୍ତମାନ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ରହିଛି ଯେ ପ୍ରତି ଗାଁ, ପ୍ରତି ସହରକୁ ଯେଉଁଭଳି ଭାବରେ ସହର ସାଙ୍ଗରେ ଯୋଡ଼ିବା ଏବଂ ଏସବୁ ପ୍ରକାର ଯେଉଁ ଲୋକମାନଙ୍କର ପ୍ରଗତି ବର୍ତ୍ତମାନ ଯାଉଛି, 64 ନମ୍ବର ୱାର୍ଡ଼ରେ କିଭଳି ଭାବରେ ପ୍ରଗତି ଚଳିତ ବର୍ଷ ହେଇଛି, କ'ଣ କହିବେ? 64 ନମ୍ବର ୱାର୍ଡ଼ ତ ଆମର ୱାର୍ଡ଼ରେ ବହୁତ କାମ ଆଗରୁ ହେଇଥିଲା, ଏବେ ବି ବହୁତ କାମ ହେଇଛି। ଆଉ ଆମର ଏବେ ଦୁଇଟା ସ୍ମାର୍ଟ ରୋଡ଼ ହେଇଛି ଆଉ ଡ୍ରେନ୍ ପାଣି ସବୁ ସବୁ ସୁବିଧା ସବୁ ହେଇଛି। ମ୍ୟାଡ଼ାମ୍, ଲୋକମାନଙ୍କର ମୁଖ୍ୟ ସମସ୍ୟା ଆଉ କ'ଣ ରହିଛି ଆଉ ଆପଣ ଏ ଭିତରେ କେତେ ସମସ୍ୟାକୁ ଆପଣ ପରିଶୋଧ କରିସାରିଲେଣି? ସମସ୍ୟା ତ ରହିଥିବ, କିନ୍ତୁ ବହୁତ ସମାଧାନ ହେଇଛି। ଆମର ୱାର୍ଡ଼ରେ ବହୁତ ରାସନ କାର୍ଡ଼ ହେଇଛି, ରାସନ କାର୍ଡ଼, ଭତ୍ତା କାର୍ଡ଼ ସବୁ ବହୁତ ଆମର ୱାର୍ଡ଼ରେ, 64 ନମ୍ବର ୱାର୍ଡ଼ରେ ବହୁତ ହେଇଛି। ଡ୍ରେନ୍, ରାସ୍ତା, ପାଣି। ଆମ ମୁଁ ଏଇ ଯଦୁପୁର ମାନେ କର୍ପୋରେଟର ଅଛି, ମୁଁ ଏଇ ଗାଁର ଝିଅ। ମୁଁ ଆଗରୁ ଦେଖୁଥିଲି ପାଣିରେ ବହୁତ ସମସ୍ୟା, ପିଲାଦିନରୁ ଦେଖୁଥିଲି ପାଣି ବହୁତ ସମସ୍ୟା। ଏବେ ମାନେ ବହୁତ ପାଣି, ପୁରା ପାଣି ସମସ୍ୟା ପୁରା ହେଇଛି, ସମାଧାନ ହେଇଛି ପୁରା। ସମସ୍ତେ ଘରେ ଘରେ ପାଣି ସମସ୍ତଙ୍କୁ ମିଳୁଛି। ଆଉ ମ୍ୟାଡ଼ାମ୍, ଆଜି ଆପଣଙ୍କର ୱାର୍ଡ଼ରେ ଆଗରୁ ଯେଉଁ ଅବସ୍ଥା ଥିଲା, ଆଜି ସେ ଅବସ୍ଥା ଆଉ ନାହିଁ, ବହୁତ ଭଲ ହେଇଯାଇଛି। କିନ୍ତୁ ଆଗକୁ ଆଉ କ'ଣ ରଖିଛନ୍ତି ଆପଣଙ୍କର ଯୋଜନା, ଲୋକଙ୍କୁ କ'ଣ ଆଉ ସେବା ଦେଇପାରିବେ? ଆଉ କିଛି କାମ ବାକି ଅଛି। କିଛି ଲୋକ ଅଛନ୍ତି, ତାଙ୍କର ରୋଡ଼ ଡ୍ରେନ୍ ହେଇନି, ତାଙ୍କର ସମସ୍ୟା ସବୁ ଆସୁଛି। ଯାହା ବାକି ରହିଛି ସେ ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆମର ଯେଉଁ ଅଛନ୍ତି ବିଧାୟକ ଅଶୋକ, ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କ ସହାୟତାରୁ ବହୁତ କାମ, ଉନ୍ନତିମୂଳକ କାମ ସବୁ, କାମ ସବୁ ହେଇଛି। ମାନେ 5T ସହାୟତାରେ କିଭଳି ଭାବରେ କିଛି କାର୍ଯ୍ୟକ୍ରମ ରହୁଛି କି ସେମିତି ଆଗକୁ ଆଗାମୀ ଦିନରେ? 5T, 5T programme ଆମର ଆମର ମମତାଜ ହାଇ ସ୍କୁଲ, ସେଇଟା 5T ହେଇଛି। ତାପରେ ଆମର ଯଦୁପୁର ୟୁପି ସ୍କୁଲ, ସେଇଟା ବି 5Tରେ କାମ ସବୁ ହେଇଛି। ମହିଳାମାନଙ୍କ ପାଇଁ ଆପଣ କ'ଣ ସବୁ? ମହିଳାମାନଙ୍କ ପାଇଁ ବହୁତ ଉନ୍ନତିମୂଳକ କାମ ସବୁ ହେଇଛି। ଆମର ଯେଉଁ ଅଛି SHG। SHG ମାନଙ୍କ ଆଉ ଯେଉଁ ଆମର SHG, L F group ସବୁ ହେଇଛି। ଏଥିରେ ସବୁ ବିଭିନ୍ନ କାମ ସବୁ ଅଛି। ସେମାନେ ମହିଳାମାନେ ନିଜେ ସଶକ୍ତିକରଣ ହେଇକି କାମ ସବୁ କରୁଛନ୍ତି। ମାନେ ମିଶନ ଶକ୍ତି କିଭଳି ଭାବରେ ଚାଲିଛି ଆମର 64 ନମ୍ବର ୱାର୍ଡ଼ରେ, ଆପଣଙ୍କ ସହାୟତାରେ କିଭଳି ଭାବରେ ଚାଲିଛି? ଭଲ ଚାଲିଛି ପୁରା। ଆଜ୍ଞା, ସବୁ ଯେମିତିକି ଏମିତି ସବୁ କ'ଣ କ'ଣ କରାଯାଉଛି ମହିଳାମାନଙ୍କର ପ୍ରଗତି ପାଇଁ? ମହିଳାମାନଙ୍କ ପାଇଁ ବହୁତ ଉନ୍ନତିମୂଳକ କାମ ସବୁ ହେଉଛି। ତାଙ୍କୁ ନିଜେ ତାଙ୍କୁ ସ୍ୱଚ୍ଛଲମ୍ବୀ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ। ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ବହୁତ ଉନ୍ନତିମୂଳକ କାମ ସବୁ ଦିଆହେଉଛି, ସେମାନେ କରୁଛନ୍ତି। ଘରୋଇ କାମ। ଘରୋଇ କାମ ସବୁ, ତାପରେ ଆମର ଏଇ ମୁକ୍ତାରୀ ଆସି କାମ ସବୁ, ସେ ସବୁ କରୁଛନ୍ତି। ଆଜ୍ଞା, thank you sir.